ଆଜ୍ଞା ନମସ୍କାର, ମୁଁ ଆଶିଷ। ଆଜ୍ଞା ମାନେ ଆପଣ ମୋତେ ଦେଖି ଜାଣିସାରିବେଣି ଯେ ମୁଁ ଆଜି ଆଉ କେଉଁ ବାବା ହେଇକି ଆସିଛି। ଆଜ୍ଞା ସତ କଥା, ମୁଁ ଆଜି ଆଉ ଗୋଟେ ବାବା ହେଇକି ଆସିଛି। ପ୍ରଥମେ ଆଜ୍ଞା ପଖାଳ ବାବା ହେଇଥିଲି, ତାପରେ ଆଜ୍ଞା ଚୁଡ଼ାସା ବାବା। ଆଜି ଆଜ୍ଞା ମୁଁ ଆସିଛି ଲଡ଼ୁ ବାବା, ନଡ଼ିଆ ଲଡ଼ୁ ବାବା। ନଡ଼ିଆରେ କେମିତି ଆଜ୍ଞା ଲଡ଼ୁ ପ୍ରସ୍ତୁତି ହୁଏ, ଯେଉଁଟା ଆମେ କୋରା କୁହନ୍ତି। ଆମର ତ ମୋ ଘର ଆଜ୍ଞା ପୁରୀ ଡିଷ୍ଟ୍ରିକ୍ଟର କାକଟପୁର। ଆମର ଏଠି ପ୍ରଚୁର ନଡ଼ିଆ ବାରିରେ ନଡ଼ିଆ ଗଛ, ପ୍ରବଳ ନଡ଼ିଆ ବାହାରେ। ସେ ନଡ଼ିଆରୁ ଆମର ଛୁଆବେଳେ ମୋ ଜେଜେମା, ବୋଉ ଏମାନେ ସବୁ ମିଶିକିରି ନଡ଼ିଆ କୋରା ବନାନ୍ତି, ଯେଉଁଟାକି ଆଜ୍ଞା ଫେମସ୍ ଜିନିଷ ନଡ଼ିଆ। ଆଉ କୋରାଟା ବି ଆପଣମାନେ ଖାଇଥିବେ, ଜାଣିଥିବେ ନଡ଼ିଆ କୋରାଟା କେତେ ଟେଷ୍ଟ। ମୁଁ ଆଜି ଆପଣଙ୍କୁ ସେଇ ନଡ଼ିଆ କୋରା ବିଷୟରେ ଦେଖେଇବି, ଯେ ନଡ଼ିଆ କୋରା କେମିତି ବନାଯାଉଛି, ତା'ର ପ୍ରୋସେସ୍ଟା କ'ଣ। ମେନ୍ କଥା ହେଉଛି ନଡ଼ିଆ କୋରାଟା ବନେଇବାଟା ଭାରି ଆଜ୍ଞା କଷ୍ଟ ଜିନିଷ। କାହିଁକିନା ଆଜ୍ଞା ମେନ୍ ହେଉଛି ସେଇଟା ଚିନି କିମ୍ବା ଗୁଡ଼କୁ ଗୋଟେ ଶିରା କରାଯାଏ। ତା ଦେହରୁ ଆମେ କ'ଣ କରାଯାଏ ନା, ତାକୁ ପାଗ ଦେଖାଯାଏ। ସେ ଯେଉଁ ପାଗଟା ହେଉଛି ମେନ୍। ଅଠାଳିଆ ପାଗ କେମିତି ହେବ, କେତେ ପାଗ ହେବ, କେତେ ପରିମାଣରେ ଚିନିରେ କେତେ ପରିମାଣରେ ପାଣି ଦେଇ ସେଇଟାକୁ ବନାଯିବ, ସେଇଟା ଜାଣିବା ଦରକାର। ନହେଲେ ଆପଣ ନଡ଼ିଆ କୋରାଟି ଠିକ୍ ସେ ହେଇପାରିବନି। ହୁଏତ ପୁରା ସଫ୍ଟ ହେଇଯିବ, ନାହିଁ ତ ପୁରା ହାର୍ଡ଼ ହେଇଯିବ। ତେଣୁ ସେଥିପାଇଁ ଆସନ୍ତୁ, ମୁଁ ଆପଣଙ୍କୁ ଆଜି ଦେଖେଇବି ନଡ଼ିଆ କୋରା କେମିତି ଆଜ୍ଞା ବନୁଛି। ଚାଲନ୍ତୁ ଏବେ ଆମେ ଯିବା ରୋଷଶାଳାକୁ। ରୋଷଶାଳା ଯାଇକି ବନେଇବା ନଡ଼ିଆ ଲଡ଼ୁ। ପ୍ରଥମେ ନଡ଼ିଆକୁ କୋରେଇକି ରଖିବା। ଗୁଡ଼, ନଡ଼ିଆ କୋରା, ଗୁଜୁରାତି। ପ୍ରଥମେ ନଡ଼ିଆ କରେଇରେ ଭାଜିବା। ଗୁଡ଼କୁ ଅଠାଳିଆ ପାଗ କରିବା। ଭଜା ହେଇଥିବା ନଡ଼ିଆକୁ ଗୁଡ଼ରେ ପକାଇବା। କିଛି ନିଆଯିବ, ନିଆଯାଇ ତାକୁ ଆଜ୍ଞା ଏମିତି ଗୋଲ ଗୋଲ କରିକିରି ଆପଣ ଦେଖନ୍ତୁ ସେଟାକୁ ବନାଯିବ। ଏଇଟା ଦେଖନ୍ତୁ ଏବେ ଆମର ସରିଯାଇଛି ଆଜ୍ଞା ନଡ଼ିଆ ଲଡ଼ୁ ପ୍ରସ୍ତୁତ। ଇଏ ହିଁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏହି ନଡ଼ିଆ ଲଡ଼ୁ। ଏବେ ଆମର ସବୁ ନଡ଼ିଆ ଲଡ଼ୁର ପ୍ରସ୍ତୁତ ସରିଯାଇଛି। ଦେଖନ୍ତୁ ଇଏ ହେଉଛି ନଡ଼ିଆ ଲଡ଼ୁ। ବହୁତ ଟେଷ୍ଟ ଲାଗିବ। ଆପଣ ନିଜେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଜ୍ଞା ରହୁଛି, ନମସ୍କାର, ମୁଁ ଆଶିଷ।